ରାଜ୍ୟରେ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ରହିବନି ସମସ୍ୟା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି ସେପ୍ଟେମ୍ବର ମାସରେ ଜମି ଗ୍ରହଣର ଷ୍ଟାଟସ୍ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ, ଯେଉଁଥିରେ ରାଜ୍ୟରେ ଚାଲୁ ରହିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମସ୍ୟା ନେଇ ଆଲୋଚନା ହୋଇଛି। ଯେଉଁଠି ଯେଉଁଠି ଜମି ଅଧିଗ୍ରହଣ ସମସ୍ୟା ରହିଛି ସମାଧାନ କରି ତ୍ୱରାନ୍ୱିତ କରାଯିବ, ଯେଉଁଠି ଆର୍ଥିକ ସମସ୍ୟା ଦେଖାଯାଉଛି ତାହାର ମଧ୍ୟ ତ୍ୱରାନ୍ୱିତ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଭାଗିତାରେ ଅଧା ଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ପଦ୍ମନାଭ। ରେଳ ପ୍ରକଳ୍ପ ପାଇଁ ଆମେ ପ୍ରାୟ 2-3 ଥର ମିଟିଂ ନେଲୁଣି। କେନ୍ଦ୍ର ସରକାର ମଧ୍ୟ ସେ ତାରି ଉପରେ ରେଲୱେ ବିଭାଗ ରେଳ ବିଭାଗ ତରଫରୁ ମଧ୍ୟ ଆମ ବିଭିନ୍ନ ସମୟରେ ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କରିଛୁ। ତାଙ୍କର ଯେଉଁ ସେୟାର ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସେୟାର ରହିଛି, ଉଭୟ ସେୟାର ଭିତରେ ଆମେ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ। ଆଶା ତ ରଖୁଛୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ସରିବ, କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ କୌଣସି କାମ ଅଟକୁ ନାହିଁ। ଯେଉଁ ରେଳ ଲାଇନ ବିଭିନ୍ନ ଇଏରୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ତାକୁ ଆମେ ତ୍ୱରାନ୍ୱିତ କରୁଛୁ, ଆଉ ସେଦିନ ପ୍ରାୟତଃ ଆମେ ସେଥିରେ ସଫଳ ବି ହେଇଛୁ। ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଯେଉଁଥିରେ ବିଭିନ୍ନ ଦୃଷ୍ଟିକୋଣ ଯେଉଁ କିଛି ଯଦି ଅଟକିଛି, ଲୋକଙ୍କୁ ସେଇଟା ପେମେଣ୍ଟ ଫେମେଣ୍ଟ କରିକି ଲୋକଙ୍କୁ ବୁଝାବୁଝି କରି ସେ ତାଙ୍କୁ ଅଧିଗ୍ରହଣ କରାହେଉଛି ଏବଂ କାର୍ଯ୍ୟକ୍ରମ ଚାଲୁଛି। କେଉଁଥିରେ